ଆମ ସରକାର କହିଛନ୍ତି ଯେତେ ଯାକ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଚିକି ଚିକି କରିକି ରଖିଥିବେ, ଏମିତି ଚିକି ଚିକି କରି ରଖିଥିବେ, ନୂଆ ବିଲ୍ଡିଂ ହେଇଥିବ, ଓପନିଂ ହେଇନଥିବ, ଉପର ଛାତ ଭାଙ୍ଗି ଯାଇଥିବ, ବୁଝିପାରୁଛନ୍ତି? ଯୋଉଠି 5ଟାରୁ 20ଟା ଖଣ୍ଡେ ଡାକ୍ତର ଲୋଡ଼ା, ସେଠି ଗୋଟିଏ ଡାକ୍ତର ଥିବେ, ନହେଲେ ଯୋଡ଼ିଏ ଡାକ୍ତର ଥିବେ, ତା ଦେହରୁ ଜଣେ ଆୟୁଷ ଡାକ୍ତର ଥିବ, ଆଉ ଆୟୁଷ ଡାକ୍ତରଙ୍କୁ ପଛରେ ପରମିଶନ ନଥାଉ ହୋମିଓପାଥି ଏଲୋପାଥି କି ମେଡିସିନ ଲେଖିବା ପାଇଁ, ସେ 100ଟା ରିପ୍ରେଜେଣ୍ଟ ଲେଖିକି ଯାଇଥିବା ମେଡିସିନ ଲେଖୁଥାନ୍ତୁ, ପଇସା କମାଉଥାନ୍ତୁ, ଲୋକଙ୍କୁ ଶୋଷୁଥାନ୍ତୁ, କିଛି ଲୋଡ଼ା ନାହିଁ। କିନ୍ତୁ ଏଠି ତ ପୁରା ଆହୁରି ହ୍ୟାଟ୍ରିକ୍ ହେଇଯାଇଛି, ଗୋଟେ ଲୋକ କେମିତି ଛଟପଟ ହେଉଛନ୍ତି ଷ୍ଟ୍ରେଚର୍ରେ ପଡ଼ିକି ଦେଖନ୍ତୁ, ସେଠି କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ, ଆଉ କହିଲେ କ'ଣ ହବ? ଭାଇ ଆଟେଣ୍ଡାନ୍ସ ଦେଖିବ କାହାର ଅଛି ଡ୍ୟୁଟି, ଖାଲି ନାଁଟା ଖାଲି ଦେଖ, ଆଟେଣ୍ଡାନ୍ସ ଦେଖ ଖାଲି, ଆଟେଣ୍ଡାନ୍ସ ଦେଖୁନ, ହେଇଟି ଆଟେଣ୍ଡାନ୍ସ ଦେଖ କିଏ ଅଛି ଖାଲି ଦେଖ, ନାଁଟା ଦେଖ। ଆହା ରେ ବାବା, ଲୋକ କେତେ କଷ୍ଟ ପାଉଛନ୍ତି ଦିଦି, ଫୋନ୍ରେ ସେତିକି ଗପନ୍ତୁ, ଆପଣଙ୍କର ସାର କୁଆଡ଼େ ଗଲେ? ଆଜ୍ଞା ସତ କଥା, ସେ ଭାଇନା ଯେମିତି କହିଲେନି, ଆଟେଣ୍ଡାନ୍ସ ଯାଇକି ଦେଖ କେଉଁ ଡାକ୍ତରଙ୍କର ଡ୍ୟୁଟି ଅଛି। ଏ ମ୍ୟାଡ଼ାମ୍ କହିବେ, ମ୍ୟାଡ଼ାମ୍ ଏ କେଉଁ ଡାକ୍ତରଙ୍କ ଡ୍ୟୁଟି ଅଛି କି, ଆପଣ ଜାଣିଛନ୍ତି କି କୁଆଡ଼େ ଗଲେ? ମାନେ ଡକ୍ଟର କେହି ତ ଜଣେ ଥିବେ ନା ଆମ ବଡ଼ମ୍ବାରେ, ପଣ୍ଡା ସାର ଅଛନ୍ତି ଟି? ଏଠି ତ ମୂଳରୁ ନାହାନ୍ତି, ଆଉ ଆସିବେ କ'ଣ? ସିଏ ଯାଇକି ପ୍ରାଇଭେଟରେ କୋଉଠୁ ଦେଖୁଥିବେ? ଗୋଟାଏ ଲୋକ ଦେଖିଲେ ପେସେଣ୍ଟ 500, ଏଠି କାହିଁ ମାହାଳିଆରେ ଦେଖେ କସିଏ? ଆଜ୍ଞା ମାହାଳିଆରେ ଦେଖିବାକୁ କାହିଁ ଆସିବେ? ଏ ବଡ଼ମ୍ବା ହସ୍ପିଟାଲରେ ଯୋଉ ଡକ୍ଟର ମାନେ ରହୁଛନ୍ତି ସେମାନେ ତ ମାହାଳିଆ ରହୁନଥିବେ, ଗଭର୍ଣ୍ଣମେଣ୍ଟ ତାଙ୍କୁ ମୋଟା ଅଙ୍କରେ ଦରମା ଦେଉଥିବ, ଏ ଗ୍ରେଡ୍ର ଅଫିସରରେ ଲିଷ୍ଟରେ ସେମାନେ ଆସୁଛନ୍ତି, ପୁଣି କ'ଣ? ଆରେ ତମ ଡ୍ୟୁଟି ତ ଠିକ୍ ସେ କର, ତାପରେ ଯାଇକି କେଉଁଠି ଯାହା କରୁଛ କର। ଆଜ୍ଞା ଏତିକିରେ କଥା ସରିନି, ଆଉ ଗୋଟେ ହସ୍ପିଟାଲ ଆସିବେ ଦେଖନ୍ତୁ, ସେ ଫାର୍ମାସିଷ୍ଟ ମ୍ୟାଡ଼ାମ୍ ମାନେ ଡାଇରେକ୍ଟରୁ ଷ୍ଟାର୍ଟ, ମାନେ ଏମିତି ସିଏ ଇଂଲିଶ ଶିଖିଛନ୍ତି, ସେତିକି ମୋତେ ନାଗୁଛି ଇଂରେଜ ସରକାର ଗଲାବେଳେ ୟାଙ୍କୁ ସେ ବହିଟା ଦେଇ ଦେଇକି ଯାଇଥିଲେ। ଆଜ୍ଞା ମ୍ୟାଡ଼ାମ୍ ଜଣଙ୍କ ଶିକ୍ଷିତ ହେଇକି ବି କି ପ୍ରକାର ଭାଷା କହୁଛନ୍ତି, ହୁଏତ ଆପଣଙ୍କୁ ଆମେ ଶୁଣେଇ ପାରିବୁ ନାହିଁ, ତଥାପି ଶୁଣନ୍ତୁ। ବାବା ସିଏ କହିଲେଣି ଦେଖିବ ଦେଖିବ, କ'ଣ କରିବ? ତମେ ତ ନ କହିବା କଥା କହିଦେଲଣି, ଆଉ କ'ଣ ଦେଖେଇବ? ଡ୍ରେସ୍ ପଟା ଚିରିଚୁରା ଦେଇକି ତାଙ୍କ ନାଁରେ କେସ୍ କରିଦବ ନା କ'ଣ? ଇଲୋ ମାଲୋ, ଆରେ ଭାଇ ତମେ ତ ପୁରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତମ ଡାଡି ଅଜା ସମ୍ପତ୍ତି ଭାବିକି ରଖିଛ ନାଇଁ କ'ଣ? ଏଠି ଗରିବ ଲୋକମାନେ ଆସିବେ, ଆଉ ପାଟି ଫିଟିଲେ ତମେ ଚଢ଼ିଯିବ। ମାଲୋ ତମେ ଯୋଉ 4ଟା ଲୋକ ପଛରେ ଛିଡ଼ା ହେଇକି ଯୋଉ ଭାଷା କହୁନ, ସେ 4ଟା ଲୋକ ଯଦି ଉଠିଯିବେ, ଯୋଉ ଜଟାୟୁ କରୁନ, ସେ ଜଟାୟୁକୁ ଲୋକ କାଟିଦେବେ। ତମକୁ ଝିଅ ହବା ପାଇଁ ମାନେ ତମକୁ ଦେଖିକି ମୁଁ ନିଜେ ଝିଅ ବୋଲି ମତେ ଖରାପ ଲାଗୁଛି, ଟିକେ ଆୟତ୍ତରେ ରହୁନ। ହେ ଏମିତି କ'ଣ ହଉଛ? ଲୋକମାନେ ଯୋଉମାନେ ହସ୍ପିଟାଲକୁ ଆସନ୍ତି ସେମାନେ ଦଶହରା କି ବାଲିଯାତ୍ରା ବୁଲିବାକୁ ଆସନ୍ତିନି, ତାଙ୍କ ଲାଇଫରେ ସେତିକି ଝଡ଼ଟେ ବୋହି ଯାଇଥାଏ, ଦୁଃଖରେ ସେମାନେ ଆସିଥାନ୍ତି, ଆଉ ତାପରେ ଲଳିତା ବିଡ଼ା ସାଜିଲେ ବାହାରକୁ ଗଲେ ଅନିଲ ପୁରା ପରଟା କରିଦେବେ, ମାନେ ସେକିଦେବେ। ତମେ ଯେମିତି ହଉନ, ଖାଲି ବିଶ୍ୱାସ କର, ମୁଁ ସେଇଠି ଥାନ୍ତି, ତମ ଇଂଲିଶକୁ ଯଦି ଡାଇରୀରେ ପୁରା ତାଲା ନ ମାରି ଦେଇଥାନ୍ତି ମତେ କହିଥାନ୍ତ। ବାବା କି ଇଂଲିଶ ଶୁଣୁନାହାନ୍ତି? ଶୁଣନ୍ତୁ, ବାବା ମ୍ୟାଡ଼ାମ ପୁରା 15 କିଲୋ ଇଂଲିଶ କହିଲେ, ଆଇ ଡୋଣ୍ଟ ନୋ ଜଷ୍ଟ ୟୋର ଲାଙ୍ଗୁଏଜ। ବୁଝିବି ପାରୁନି, ଯେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ି ମାତ୍ର ପଳାଉଥିଲେ ନା, ଏ ମ୍ୟାଡ଼ାମ ଜଣକ ତାଙ୍କ ପଛରେ ଧାଇଁ ଧାଇଁ ଯାଇଥିଲେ, ଆଉ ଯୋଉ ଇଂଲିଶଟା ତାଙ୍କଠୁ ଝିକି ଆଣିଲେ ନା, ସେଟା ସ୍ପେଶାଲ ଇଂଲିଶ ଥିଲା, ଯୋଉଟାକି ଆଉ କିଏ ଜାଣିନାହାନ୍ତି, ମାତ୍ର ଏ ମ୍ୟାଡ଼ାମ ଜାଣିଛନ୍ତି। ମ୍ୟାଡ଼ାମ ଆଉ ଟିକେ କହିଲେ, ମ୍ୟାଡ଼ାମ ଏଇ ଭିଡିଓଟାକୁ ଟିକେ ନିଜେ ଦେଖିବେ,
निज भाई कि निज बापा कि निजर स्वामी कि निजर छुआ को जदि एमतिया उदंडी मैडम एई प्रकार भाषा रे कहि थांते तले आपण तांकर कोण करथांते तापर बुझि परथांते कि बुझि परियन के जाने बेही आइ गेल सरला आ क्यों इमिति होउछन किमिति आपण घर लोक आपण रखि देबे के जाने घर लोक तो छाड़ छाड़ तू मेडिकल रे किमिति रखिछन्ते असभ्य लोक को आ भाई जो भाई जनक ए वायरल वीडियो आमको पठाई तांको बहुत बहुत धन्यवाद इमिती अभद्र लोक मानू आखि सामना को आणवा दरकार से जानवा दरकार से माने को ग्रेड अभद्र आते भाषा कही पारती लिपस्टिक वाला मुहरे जो भाषा कह जो लज्जा ना तुम मुह छी तुम पाठ पढ़ा जाऊ चुलिकी एम खाली कागज पत्र पाठ पढ़ुंट सभ्य समाज में रही पारे देखुन कि भाषा कथारे कथारे तुम भाषा कहीद तुम फार्मासीस्ट हो लोक मान मेडिसिन दौ लोक मान भाषा कह चो बा